ହ୍ୟାଲୋ ଫ୍ରେଣ୍ଡସ୍, ଦୀପାବଳି ଆସିଯାଇଛି ଆଉ ମିଠା ଖାଇବାର ମନ ବି ହେଉଛି। ତ କ'ଣ କରିବି ନା, ଗୋଟେ ନଡ଼ିଆ ଥିଲା ଆମ ଘରେ, ତ ନଡ଼ିଆକୁ ଭଲ ଭାବରେ କୋରି ଦେଇଥିଲି ଆଉ ଘିଅରେ ଭଲସେ ଭାଜି ଦେଇଥିଲି। ତା ଦେହରେ କିଛି ଗୁଡ଼ ବି ଆଡ଼୍ କରିଦେଇଥିଲି। ଆଉ ଗୋଟେ ପ୍ୟାନ୍ରେ କିଛି ଘିଅ ନେଇଯାଇଥିଲି, ତା ଦେହରେ କ୍ଷୀର ନେଇଯାଇଥିଲି ଆଉ ସେଥିରେ କିଛି ଅମୁଲ ବି ଆଡ଼୍ କରିଥିଲି। ତ ତାକୁ ଭଲ ଭାବରେ ଫୁଟିବା ପାଇଁ ବି ଛାଡ଼ି ଦେଇଥିଲି। ତାକୁ ଫୁଟିବା ଭିତରେ ଚାଲିଥିଲି ଆଉ ଗୋଟେ ଜିନିଷ କରିବା ପାଇଁ। କ'ଣ ନା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ନହେଲେ ତ ମିଠା ଭଲ ଲାଗେ ନା। କାଜୁ, ବାଦାମ, ଆଲମଣ୍ଡ ଆଉ କିଛି ଗୁଜୁରାତିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏପଟେ ମୋର କ୍ଷୀର ବି ପ୍ରସ୍ତୁତ ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ତାକୁ ନଡ଼ିଆରେ ପକାଇ ଭଲସେ ମିକ୍ସ କରିଦେଇଥିଲି ଆଉ ସେ ଡ୍ରାଏ ଫ୍ରୁଟ୍ସକୁ ବି ଆଣି ପକାଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲା ପ୍ରସ୍ତୁତ। ଆକୁ କ'ଣ କରିଥିଲି, ଆମର ତ ଅଏଲ୍ ପେପର୍ ନଥିଲା, ତ ଏମିତି ପେପର୍ ଦେହରେ ପକାଇ ଦେଇଥିଲି କିଛି ଘିଅ। ତାକୁ ପୁଣି ଭଲସେ ଲଗେଇ ତାକୁ 2 ଘଣ୍ଟା ପାଇଁ ପ୍ରିପେୟାର କରି ରଖିଦେଇଥିଲି ଫ୍ରିଜରେ। ଆଉ ଫ୍ରିଜରୁ ବାହାର କରି କାଟି ଏଇଠି କଟା ସରିବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ନଡ଼ିଆ ବର୍ଫି ରେଡ଼ି ହେଇଯାଇଥିଲା।